ପରେ ଏବେ ୟୁପିରେ ମଦ୍ରାସା ବିବାଦ। ଯୋଗୀ ସରକାରଙ୍କ ଆଦେଶ, ଏଣିକି ସବୁ ମଦ୍ରାସା ଯାଞ୍ଚ ପରିସରଭୁକ୍ତ ହେବ। ଫଣ୍ଡିଂ ଠାରୁ ଆରମ୍ଭ କରି ମୌଲବୀ ଓ ପିଲାଙ୍କର ହେବ ଯାଞ୍ଚ। ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ରାଜ୍ୟରେ ଚାଲୁଥିବା ସମସ୍ତ ମଦ୍ରାସାଗୁଡ଼ିକୁ ଯାଞ୍ଚ ପରିସରଭୁକ୍ତ କରିଛନ୍ତି। ରାଜ୍ୟରେ ଚାଲୁଥିବା ସମସ୍ତ ମଦ୍ରାସାଗୁଡ଼ିକୁ ସର୍ଭେ କରିବାକୁ ନିର୍ଦ୍ଦେଶ ହୋଇଛି। ଏ ସମ୍ପର୍କରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯିବା ସହ ଏହି କାର୍ଯ୍ୟ ଆଗାମୀ ଅକ୍ଟୋବର ମାସ 5 ତାରିଖ ଭିତରେ ସାରିବାକୁ କୁହାଯାଇଛି। ସମସ୍ତ ଅଣମାନ୍ୟତାପ୍ରାପ୍ତ ମଦ୍ରାସାଗୁଡ଼ିକର ସର୍ଭେ କରାଯାଇ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ରିପୋର୍ଟ ପ୍ରଦାନ କରିବାକୁ କୁହାଯାଇଛି। ଏଣିକି ଅଣମାନ୍ୟତାପ୍ରାପ୍ତ ମଦ୍ରାସାଗୁଡ଼ିକୁ ସର୍ଭେ କରାଯିବା ବେଳେ ସ୍ଥାନୀୟ ଏସ୍ଡିଏମ୍, ଶିକ୍ଷା ଅଧିକାରୀ ଓ ଜିଲ୍ଲା ସଂଖ୍ୟାଲଘୁ ଅଧିକାରୀ ଉପସ୍ଥିତ ରହିବେ। ସେମାନେ ସର୍ଭେ କାମ ସାରିବା ପରେ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରିବେ। କେଉଁ ଜିଲ୍ଲାରେ କେତୋଟି ଅଣମାନ୍ୟତାପ୍ରାପ୍ତ ମଦ୍ରାସା ରହିଛି ଓ ସେଥିରେ କେତେ ଛାତ୍ର ତାଲିମ ନେଉଛନ୍ତି ତା'ର ତଥ୍ୟ ପ୍ରଶାସନକୁ ମିଳିପାରିବ। ସେହିପରି ଏହି ଅଣମାନ୍ୟତାପ୍ରାପ୍ତ ମଦ୍ରାସାଗୁଡ଼ିକ କିପରି ଚାଲୁଛି ଓ ଏହା ପାଇଁ ଫଣ୍ଡିଂ କେଉଁଠୁ ହେଉଛି ତା'ର ମଧ୍ୟ ସୂଚନା ଏକତ୍ର କରାଯିବ। ଏହାପରେ ସେହି ଫଣ୍ଡିଂ ସମ୍ପର୍କରେ ଯାଞ୍ଚ କରାଯିବ। ମଦ୍ରାସାରେ ପିଲାମାନଙ୍କୁ କ'ଣ ପଢ଼ାଯାଉଛି, ସିଲାବସ୍ରେ କ'ଣ ସବୁ ରହିଛି ତାହା ମଧ୍ୟ ଯାଞ୍ଚ ହେବ। ରାଷ୍ଟ୍ରୀୟ ଶିଶୁ ଅଧିକାର ସଂରକ୍ଷଣ କମିଶନମାନଙ୍କ ଅନୁସାରେ କାମ ହେଉଛି ନା ନାହିଁ ସେ ନେଇ ଜିଲ୍ଲାପାଳ ସରକାରଙ୍କୁ ଅବଗତ କରିବେ। ରାଜ୍ୟର ସଂଖ୍ୟାଲଘୁ କଲ୍ୟାଣ ମନ୍ତ୍ରୀ ଦାନିଶ ଆଜାଦ ଅନ୍ସାରୀ କହିଛନ୍ତି ଯେ ଅନେକ ମାଦ୍ରାସା ଏପରି ରହିଛି ଯାହାକୁ କିଛି ଏନ୍ଜିଓ ପରିଚାଳନା କରୁଛନ୍ତି। ସେମାନଙ୍କର ଆୟର ଉତ୍ସ ସମ୍ପର୍କରେ ମଧ୍ୟ ଯାଞ୍ଚ ହେବ। ବର୍ତ୍ତମାନ ଉତ୍ତରପ୍ରଦେଶରେ ମୋଟ 16,000ରୁ ଅଧିକ ମାଦ୍ରାସା ପରିଚାଳିତ ହେଉଛି। ସେଥିମଧ୍ୟରୁ 560 ମଦ୍ରାସା ସରକାରୀ ଭାବେ ଚାଲୁଛି। ଗତ 6 ବର୍ଷ ମଧ୍ୟରେ ସରକାରୀ ଭାବେ ଚାଲୁଥିବା ମଦ୍ରାସା ତାଲିକାରେ ନୂଆ ମଦ୍ରାସା ଯୋଡ଼ି ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।